ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଭାଇମାନଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ, 30 ଜିଲ୍ଲା, 314 ବ୍ଲକ, ପ୍ରତ୍ୟେକ ଭାଇଙ୍କୁ ମୋର ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା ଉପସଭାପତି ଦାୟିତ୍ୱରେ ନିର୍ମଳ ଭାଇ, ଆପଣଙ୍କର ଛୋଟିଆ ସେବକଟିଏ। ତ ଜଗତସିଂହପୁର ଜିଲ୍ଲା ପାଇଁ ବାର୍ତ୍ତାଟି, ଆମର ମହାସଂଘ 5 ବର୍ଷ ଅତିକ୍ରମ କରିସାରିଛି। ଆମେ ସମସ୍ତେ ସେଥିରେ ଜଡ଼ିତ ରହି ଅଳ୍ପ ବହୁତ ଯାହା ଆମେ ଜାଣିଛେ, ମହାସଂଘରେ କେତେ ବାଧା ବିଘ୍ନ ଭଲ ମନ୍ଦ ଆସିଲେ ବି ଆମେ ସଦାସର୍ବଦା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛେ ବା ଭାଇଚାରା ବଢ଼େଇ ପାରିଛେ ବା ଭାଇଚାରା ବାଣ୍ଟି ପାରିଛେ। ତ ସେଇ ପରିପ୍ରେକ୍ଷୀରେ ରାଜ୍ୟ କମିଟି ମହୋଦୟ ଯେ ଅଜୁ ଭାଇ, ଆମର ଯେତେବେଳେ ଗୋଟେ ସିଦ୍ଧାନ୍ତ ନେଇଥିଲେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏକାଠି କରିବା ବା ପ୍ରତ୍ୟେକ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ପ୍ରଥମେ ଜଏନ୍ କରିଥିଲେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ସମସ୍ତେ ପରିଚିତ ହୋଇ ମହାସଂଘର ଭାଇଚାରାକୁ ବୃଦ୍ଧି କରିଥିଲେ ଏବଂ ସଂଗଠନକୁ ବଢ଼େଇବାରେ ହ୍ୱାଟ୍ସଆପ୍ ଗ୍ରୁପ୍ ହିଁ ମୁଖ୍ୟ ଭୂମିକା ଲିଭାଇଥିଲେ। ତ ଆମେ ଆଜି କ'ଣ କରିବାକୁ ଯାଉଛେ? ଅନ୍ୟ କଥାରେ ବା ଅନ୍ୟ ଲୋକଙ୍କର ପ୍ରହେଳିକାରେ ଆମେ ଭାସି ଯାଇଛେ। ଆଜି ସେଇ ପ୍ରହେଳିକାଟି ହିଁ ଆମ ପାଇଁ ବାଧକ ସାଜିଛି। ସମସ୍ତେ ଜାଣିବା ଦରକାର ଯେ ଆନୁଆଲ୍ ଆକ୍ଟିଭେସନ୍ କ'ଣ, କାହିଁକି ଆନୁଆଲ୍ ଆକ୍ଟିଭେସନ୍ କରାଯାଉଛି। ତ ରାଜ୍ୟ ସଭାପତି ପ୍ରଥମେ କହିଥିଲେ, ଆମର କୌଣସି ମହାସଂଘରେ ପଇସା ଦରକାର ନାହିଁ। ପଇସା ଦେବାକୁ ପଡ଼ୁନଥିଲା ସେତେବେଳେ। ହ୍ୱାଟ୍ସଆପ୍ ଗ୍ରୁପ୍ ଯେତେବେଳେ ଥିଲା, ସେତେବେଳେ କହିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ଜଏନ୍ ହେବା ପାଇଁ 5 ଟଙ୍କା କାହାକୁ ଲାଗିବନି ବୋଲି କହିଥିଲେ। ସେଇଟା ସତ୍ୟ। କିନ୍ତୁ ଯେତେବେଳେ ଏତେ ବଡ଼ ସଂଗଠନ ହେଲା, ସେ ସଂଗଠନକୁ ଚଳାଇବା ପାଇଁ ବା ସମସ୍ତ ଭାଇମାନଙ୍କର ଯାତାୟାତ ଖର୍ଚ୍ଚ ପାଇଁ ତ ଆଜି ଆନୁଆଲ୍ ଆକ୍ଟିଭେସନ୍ର ସିଦ୍ଧାନ୍ତ ନିଆଗଲା ଯେ ଆମେ ଆନୁଆଲ୍ ଆକ୍ଟିଭେସନ୍ଟି କଲେ ରାଜ୍ୟଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତ ଭାଇମାନେ ଏଥିରେ ଉପକାର ପାଇପାରିବେ, ଉପକୃତ ହେଇପାରିବେ ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରତ୍ୟେକ ବ୍ୟକ୍ତିଙ୍କର ଘରୁ ବାହାରିକିରି ଗଲାବେଳେ ଗାଡ଼ି ନେଇକିରି ସେ ଚିନ୍ତା କରିନଥାଏ ଯେ ମାନେ ମୁଁ ଘରକୁ ଫେରିବି କି ନାହିଁ। କିନ୍ତୁ ଆମେ ସେଇ ସ୍ତରରେ ଆମେ ଚାକିରି କରିଛେ ଯେ କି ଗାଡ଼ି ଘରୁ ଆଣିକିରି ଆସିଲା ବେଳେ ଦେଶ ଦୁନିଆ ସବୁ ବୁଲୁଛେ, କିନ୍ତୁ ତା ଭିତରେ ବି କାହାର କିଛି ନ ହଉ, ମୁଁ ଏତିକି ଠାକୁରଙ୍କୁ ଡାକୁଛି। କିନ୍ତୁ ଆମେ ତଥାପି ଜାଣିପାରୁନେ ଆମେ ଘରକୁ ଫେରିବା କି ନାହିଁ। ତା ମଧ୍ୟରେ ସ୍ୱଳ୍ପ ଗୋଟିଏ ମହାସଂଘ ତରଫରୁ କରାଯାଇଛି ଯେ ବାଇଚାନ୍ସ ଯଦି କାହାର ଡେଥ୍ ହୁଏ ଆନୁଆଲ୍ ଆକ୍ଟିଭେସନ୍ କରିସାରିଥିବା ଭାଇଙ୍କର, ତାହେଲେ ତା ପରିବାର ପାଖରେ 30,000 ଟଙ୍କା ପହଞ୍ଚି ପାରୁଛି ଏକାଦଶ ଦିନ। ତ ତା'ଠାରୁ ବଡ଼ କଥା ଆଉ କିଛି ହେଇନପାରେ। କାରଣ ଆମେ ଯେତେବେଳେ ଗୋଟିଏ ଭାଇ ଡେଥ୍ କରୁଥିଲା, ଆମେ ବାର ଦ୍ୱାର ଯାଇକିରି ସମସ୍ତଙ୍କ ଘରେ ଘରେ ପଇସା କଲେକ୍ସନ୍ କରୁଥିଲେ। ସେ କଲେକ୍ସନ୍ କରିବା ପାଇଁ ଆମ ପାଖରେ ସମୟ ବି ନଥିଲା। ତ ଆମେ କଲେକ୍ସନ୍ କରିବା ପାଇଁ ନିକିମା ହେବାକୁ ପଡ଼ୁଥିଲା। ତ ସେଥିରେ ଅଧେ ଭାଇ ଦେଉଥିଲେ ପଇସା, ଅଧେ ଭାଇ ଦେଉନଥିଲେ। ତ ଯେଉଁ ଭାଇମାନେ ଦେଉଥିଲେ, ସେ ସବୁବେଳେ କମ୍ପ୍ଲେନ୍ କଲେ ଯେ ସବୁବେଳେ ଆମେ ହିଁ ଦେବୁ, ଆମେ ସବୁ ଚାନ୍ଦା ଭେଦା ଦେଉଛୁ, ଭଲ ମନ୍ଦ କରୁଛୁ, ଆଉ ଅନ୍ୟ ଭାଇମାନେ ଦେଉନାହାନ୍ତି, ଖସିକି ରହିଯାଉଛନ୍ତି। ସେଇ ଭାଇମାନେ କମ୍ପ୍ଲେନ୍ କରିଥିଲେ। ତାକୁ ଆଖି ଆଗରେ ରଖି ଆଜି ରାଜ୍ୟ ସଭାପତି ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଆନୁଆଲ୍ ଆକ୍ଟିଭେସନ୍ ମେ ମାସ 1ଲାରୁ ଆଜି ପର୍ଯ୍ୟନ୍ତ ଆନୁଆଲ୍ ଆକ୍ଟିଭେସନ୍ ସବୁ ଜିଲ୍ଲାରେ କରିଚାଲିଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ସ୍ୱଳ୍ପ ମାତ୍ରାରେ ହେଇଛି। ତ ଜଗତସିଂହପୁର ଜିଲ୍ଲାରେ ଏତିକି କହିବି ସମସ୍ତ ଭାଇମାନେ, ଟିକେ ଭିଡ଼ିଓଟି ଲମ୍ବା ହେଇପାରେ। ଜଗତସିଂହପୁର ଜିଲ୍ଲାରେ କିଛି ସଂଗଠନକୁ ବିରୋଧ କରୁଥିବା ଲୋକ ଯେ ନିଜର ସ୍ୱାର୍ଥରେ ବାଧା ଆସିଲେ ସିଏ ଭଲ କାର୍ଯ୍ୟ କରନ୍ତିନି। ପ୍ରତ୍ୟେକ ଗାଁ ଗଣ୍ଡାରେ ଅଛନ୍ତି ସେମିତିଆ ଭାଇ। ସେ ଭାଇମାନେ ଚାହାନ୍ତି ସବୁବେଳେ କେମିତି ଏ ଭଲ କାର୍ଯ୍ୟଟି ଖରାପ ହେଉ। ଆପଣ ଭଲ କାମ କରିକିରି ଯଦି ଉଠୁଥିବେ, ତାହେଲେ ଆପଣଙ୍କ ନାଁରେ ବାର ପ୍ରକାର କଥା କହି ଆପଣଙ୍କୁ କେମିତି ତଳକୁ ଖସେଇବେ, ସେ ଚିନ୍ତାଧାରାରେ ବହୁତ ଭାଇ ଥାଆନ୍ତି। କାରଣ ଆମ ଜାତି ହେଉଛି ଓଡ଼ିଆ, କଙ୍କଡ଼ା ସଦୃଶ୍ୟ। ସେଥିପାଇଁ ଆମେ ଏତେ ବାଟ ଯାଉନି, ସର୍ଟରେ କହୁଛି। ଆମେ କାହା କଥାରେ ପ୍ରଲୋଭନ ନ ହେଇ ନିଜ ବୁଦ୍ଧିରେ ଯଦି ବାଟ ଚାଲିବା, ମହାସଂଘକୁ ଯଦି ଆମେ ସେତିକି ସମୟ ଦେଇଛେ ବା ମହାସଂଘକୁ ଆଗକୁ ବଢ଼େଇଛେ, ତ ଆଜି ଆନୁଆଲ୍ ଆକ୍ଟିଭେସନ୍ କରିବା ନାହିଁ କାହିଁକି? 510 ଟଙ୍କା ବଡ଼ ନୁହେଁ। ତ ସେଥିପାଇଁ କି ସେ 510 ଟଙ୍କାର ମୌଳିକତା ନିଶ୍ଚୟ ସମସ୍ତେ ବୁଝିବା ଦରକାର। ରାଜ୍ୟ ପାଖରେ ରହିବ 20 ଟଙ୍କା, ସେମାନଙ୍କର 20 ଟଙ୍କାରେ ହିଁ ମିଟିଂ ଫିଟିଂ, ଯାତାୟାତ, ତାଙ୍କ ଅଫିସ୍ ଖର୍ଚ୍ଚ, ଭଲ ମନ୍ଦ ସବୁ ସେ ସେଥିରୁ ବହନ କରିବେ, ସେଥିରୁ 20 ଟଙ୍କାରୁ। ତାପରେ ଜିଲ୍ଲାକୁ ଆସିବ 40 ଟଙ୍କା। ଜିଲ୍ଲା କମିଟି ମାନେ ସେ 40 ଟଙ୍କାରେ ହିଁ ସବୁ ମିଟିଂ ଫିଟିଂ ଯାଇପାରିବେ ଏବଂ ଅଫିସ୍ ଖର୍ଚ୍ଚ ଦେଇପାରିବେ, ଅଫିସ୍ ଟିକେ କରିପାରିବେ, ସେଇ ପଇସାରୁ ହିଁ ହେଇପାରିବ। କିନ୍ତୁ ବ୍ଲକ୍ କମିଟି ଭାଇମାନଙ୍କ ପାଖକୁ ଆସୁଛି 250 ଟଙ୍କା। ଚିନ୍ତା କରନ୍ତୁ, ସେଇ 250 ଟଙ୍କାରେ ବ୍ଲକ୍ ମାନଙ୍କରେ ଯେଉଁ ଅଫିସ୍ କରିଛନ୍ତି ସେମାନଙ୍କର ଘର ଭଡ଼ା ଦିଆହେବ ଏବଂ ପଞ୍ଚାୟତରେ ଯାଇ ମିଟିଂ ଫିଟିଂ କଲାବେଳକୁ ସେଠି ତାଙ୍କର ଯାତାୟାତ ଖର୍ଚ୍ଚ ଏବଂ ପଞ୍ଚାୟତ ଭାଇମାନଙ୍କୁ ଉତ୍ସାହ କରିବା ଦିଗରେ ସେମାନଙ୍କ ପାଖରେ ସେ 250 ଟଙ୍କା ହିଁ କାର୍ଯ୍ୟ କରିବ। ଆଉ ପଞ୍ଚାୟତ ଭାଇମାନଙ୍କ ପାଖରେ ରହିବ 100 ଟଙ୍କା। କାରଣ ସେ 100 ଟଙ୍କାରେ ଆଜି ଗୋଟେ ପଞ୍ଚାୟତରେ କିଛି ଭଲ କାର୍ଯ୍ୟ କରିବାକୁ ହେଲେ ସେ ପଞ୍ଚାୟତ ଆଡ଼ମିନ୍ ତା'ର ସେ କାର୍ଯ୍ୟଟି କରିବା ପାଇଁ ସେଇ ପଇସାରୁ ହିଁ ଖର୍ଚ୍ଚ କରିପାରିବ। ତ ଆଶା କରିବି ସମସ୍ତ ଭାଇମାନେ ନିଶ୍ଚୟ ବୁଝିପାରୁଥିବେ। କହିବାର ତାତ୍ପର୍ଯ୍ୟ ଏଇଆ, ଆମେ 510 ଟଙ୍କା ଆନୁଆଲ୍ ଆକ୍ଟିଭେସନ୍ କରିବା ଏବଂ ସଂଗଠନକୁ ମଜବୁତ କରିବା ଏବଂ ସଂଗଠନକୁ ଆଗକୁ ନେବା ପାଇଁ ହେଲେ ଆମ ସମସ୍ତଙ୍କର ସାଥ ଦରକାର। ସମସ୍ତେ ସବୁ ପ୍ରକାର ଅଫିସ୍ ଚଲେଇ ମହାସଂଘକୁ ଆଗକୁ ନେଇ ଭାଇଚାରା ବଢ଼େଇ ପାରିବା ଏବଂ ଆମେ ଗୋଟେ ସ୍ଥିତି ମଜବୁତ କରିପାରିବା। ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଛୋଟିଆ ହେଇନାହିଁ, ସେ ବର୍ତ୍ତମାନ ବହୁତ ବଡ଼ ହେଇସାରିଛି। ସେଥିପାଇଁ ଆମେ ସମସ୍ତେ ସେଥିରେ ସାମିଲ ହେଇକିରି ଯଦି ଅଣଦେଖା କରିବା, ତାହେଲେ ଆମର ସେଇଟା ବୋକାମିର ପରିଚୟ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆନୁଆଲ୍ ଆକ୍ଟିଭେସନ୍ କରାଇ ନିଅନ୍ତୁ। ଆପଣ ସୁରକ୍ଷିତ ରହିବା ସହିତ ଆପଣଙ୍କ ପରିବାର ବି ସୁରକ୍ଷିତ ରହିପାରିବେ। ଆଉ ସାହାଯ୍ୟ ସହଯୋଗ ଭଲ ମନ୍ଦ ଯାହା ପାଇବା କଥା ନିଶ୍ଚୟ ଏ ଆନୁଆଲ୍ ଆକ୍ଟିଭେସନ୍ ମାଧ୍ୟମରେ ହିଁ ପାଇବେ। ଆମ ପ୍ରଦେଶର ହଉ, ଅନ୍ୟ ବାହାର ପ୍ରଦେଶର ହଉ, ଯେଉଁଠି ବି ଥାଆନ୍ତୁ, ଯେଉଁଠି ଅସୁବିଧାରେ ପଡ଼ନ୍ତୁ, ନିଶ୍ଚୟ ଆପଣ ସାହାଯ୍ୟ ପାଇବେ। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କୁ ବି 30 ଜିଲ୍ଲାରୁ ବି ଏଇଟା ଆଲାଉନ୍ସ କରାହେଇଛି। ତ ଆଜି ଖାଲି ବର୍ଦ୍ଦି ପାଇଁ ନୁହେଁ, ଆନୁଆଲ୍ ଆକ୍ଟିଭେସନ୍ ବି ତା ସାଥିରେ ଲୋଡ଼ା ହେଲାଣି। ଆନୁଆଲ୍ ଆକ୍ଟିଭେସନ୍ କରିଥିବ, ବର୍ଦ୍ଦି ପିନ୍ଧିଥିବ, ତାହେଲେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ। ସେଇଟାକୁ ବହୁତ ଭାଇ ଖରାପ ଭାବୁଛନ୍ତି, କିନ୍ତୁ ଖରାପ ଭାବିବା କଥା ନୁହେଁ। କାରଣ ଆମେ ନିଜେ ଯଦି ସଚେତନ ହେଇ ରହିବା, ତାହେଲେ ନିଜେ ଯଦି ଠିକ୍ ଥିବା, ଆମେ ସବୁ ଜାଗାରେ ସାହାଯ୍ୟ ସହଯୋଗ ପାଇପାରିବା। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ବନ୍ଧୁମାନଙ୍କୁ, ଶୁଭରାତ୍ରି।